ଆଜି ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ମିନି ବ୍ଲଗ। ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଜି ଦିନ ସାରା ଏତେ ବର୍ଷା ହେଉଥିଲା ଯେ ଆମେ ଘରୁ ଟୋଟାଲ ବାହାରି ବି ପାରୁନଥିଲୁ। ଫାଇନାଲି ରାତି 7ଟା ବେଳେ ବର୍ଷା ଛାଡ଼ିଗଲା। ତାପରେ ମୋ ସାଙ୍ଗ ଫୋନ କରିକି କହିଲା, "ସାଙ୍ଗ, ଚାଲ ଯିବା ଆମେ ବେଙ୍ଗଲୋରରେ ଗଣେଶ ମେଢ଼ ଦେଖିବା ପାଇଁ।" ଆମେ ସବୁବେଳେ ଓଡ଼ିଶାରେ ଗଣେଶ ମେଢ଼ ଦେଖିଥାଉ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ ଆମେ ବେଙ୍ଗଲୋରରେ ଗଣେଶ ମେଢ଼ ଦେଖିବା ପାଇଁ ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜାସଜି ହେଇଛି। ଆଉ ଆପଣମାନେ ତ ଓଡ଼ିଶାରେ ଗଣେଶ ମେଢ଼ ଦେଖିଛନ୍ତି, ଆଉ ଆପଣମାନେ କଣ ବେଙ୍ଗଲୋରରେ ଗଣେଶ ମେଢ଼ ଦେଖିଛନ୍ତି? ଆଉ ଯୋଉମାନେ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ତ ପ୍ରଥମ ଥର ପାଇଁ ଆସିଛୁ ଗଣେଶ ମେଢ଼ ଦେଖିବାକୁ, ସିଏ ପୁଣି ବେଙ୍ଗଲୋରରେ। ଆଉ ଆସନ୍ତୁ ଆଜି ଦେଖିବା। ଦେଖନ୍ତୁ, ରାସ୍ତାରେ ଏତେ ଭିଡ ଅଛି ଯେ ମାନେ ଯିବା ପାଇଁ ବି ରାସ୍ତା ନାହିଁ। ମାନେ ଏତେ ଲୋକ, ମୁଁ ଭାବେ କେବଳ ଆମ ଓଡ଼ିଶାରେ ହିଁ ଲୋକ ହୁଅନ୍ତି, କିନ୍ତୁ ନା, ଓଡ଼ିଶା ଅପେକ୍ଷା ବେଙ୍ଗଲୋରରେ ଆହୁରି ତାଠୁ ଅଧିକ ଲୋକ। ମାନେ ଭଗବାନଙ୍କୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଗଣେଶଙ୍କ ମୂର୍ତ୍ତି ଏତେ ସୁନ୍ଦର ଭାବରେ ସଜା ଯାଇଛି, ମାନେ ଆମ ଓଡ଼ିଶା ଅପେକ୍ଷା ବେଙ୍ଗଲୋରରେ ଆହୁରି ତାଠୁ ଅଧିକ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଦେଖିଲେ ଆପଣମାନେ ବି କହିବେ, ଆମେ ବି ଥରେ ଯିବୁ ବେଙ୍ଗଲୋର ଦେଖିବା ପାଇଁ। ଦେଖନ୍ତୁ, ଆମ ଓଡ଼ିଶାରେ ଯେ ଏତେ ଲୋକ ହୁଅନ୍ତି, ମୁଁ ଭାବେ ନାଇଁ, କେବଳ ଓଡ଼ିଶାରେ ହିଁ ଲୋକ ହୁଅନ୍ତି, କିନ୍ତୁ ନା, ବେଙ୍ଗଲୋରରେ ତାଠୁ ଅଧିକ ଲୋକ। ଦେଖନ୍ତୁ, ଲୋକଙ୍କର ଗହଳି ଏତେ ଅଛି ଯେ, ଏତେ ଅଛି ଯେ ତା ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ମୋ ସାଙ୍ଗ ଖାଲି କହୁଛି, ଆମେ କେମିତି ଭିତରକୁ ଯିବା, କେମିତି ଭିତରକୁ ଯିବା? ମୁଁ କହୁଛି, ରହ ଦେଖିବା, ତା ଭିତରେ ଆମେ ଗଳି ପଶିକି ପଳେଇ ଯିବା। ସେତିକି ସମୟ ଭିତରେ ଆମର କଣ ହେଲା ନା, ଆମେ ଭିତରକୁ ପଳେଇ ଯାଇଛୁ, କିନ୍ତୁ ଦେଖିଲା ବେଳକୁ ଆମ ସ୍ୱାମୀ ମାନେ ମିଳୁନାହାନ୍ତି। ଆମ ପାଖରେ ବି ଫୋନ ନଥାଏ, କାହିଁକି ନା ଆମେ ତାଙ୍କୁ ଫୋନ ଦେଇଥିଲୁ ଭିଡିଓ କରିବା ପାଇଁ, କିନ୍ତୁ ଆମ ପାଖରେ ଫୋନ ନାହିଁ। ତ ସେଇ ସମୟରେ ଆମେ କଣ କରିବୁ? ତ ଆମ ସ୍ୱାମୀ ମାନଙ୍କୁ ପୁଣି ପଛକୁ ଯାଇକି ଖୋଜିବାରେ ଲାଗିଲୁ। ତ 5 ମିନିଟ ଖୋଜିବା ପରେ ତାପରେ ଆମ ସ୍ୱାମୀ ମାନଙ୍କୁ ପାଇଲୁ। ପାଇଲା ପରେ ତାପରେ ତାଙ୍କୁ ଡାକିଲୁ। ଡାକିକି ତାପରେ ଭିତରକୁ ଆସିଲୁ। ଆସିଲା ପରେ ମୋ ସ୍ୱାମୀ ତାଙ୍କର ଖାଲି ଭିଡିଓ କରୁଛନ୍ତି ଆଉ ମୁଁ ତାଙ୍କୁ ଖାଲି କହୁଛି, ଠାକୁରଙ୍କ ଉପରକୁ ଭିଡିଓ ପକାଅ। ସିଏ ଖାଲି କ୍ୟାମେରାଟାକୁ ଏପଟ ସେପଟ କରୁଛନ୍ତି। ଦେଖନ୍ତୁ, ଲୋକଙ୍କର ହାତରେ ମାନେ କ୍ୟାମେରା ଟୋଟାଲ ତଳକୁ ନାହିଁ। ଦେଖନ୍ତୁ, ମାନେ ସମସ୍ତେ ପୁରା କ୍ୟାମେରାକୁ ପୁରା ଉପରକୁ କରିକି ରଖିଛନ୍ତି। କାହିଁକି ଜାଣିଛନ୍ତି ତ? ଆମ ଓଡ଼ିଶା ଅପେକ୍ଷା ବେଙ୍ଗଲୋରରେ ସଜାସଜାଟା ବହୁତ ଅତ୍ୟଧିକ ସୁନ୍ଦର ହେଲା। ଏଠି ଖାଲି ଦେଖନ୍ତୁ, ଫୁଲରେ ଡେକୋରେସନ। ଏଠି ଖାଲି ଫୁଲ ଏତେ କରିକି ସଜେଇଛନ୍ତି ଯେ ଆପଣମାନେ ଦେଖିଲେ ପୁରା ଆଖି ପୁରା ଝଲକି ଯିବ। ତ ମୋ ସ୍ୱାମୀଙ୍କ ଉପରୁ ମୁଁ ପୁରା ବିରକ୍ତ ହେଇଗଲିଣି। ସିଏ ତାଙ୍କର ଖାଲି କ୍ୟାମେରାଟାକୁ ଏଠି ପକଉଛନ୍ତି, ସେଠି ପକଉଛନ୍ତି। ମୁଁ କହୁଛି, ଟିକେ କ୍ୟାମେରାଟାକୁ ଟିକେ ଆଗକୁ ନିଅ, ଆଗକୁ ପକାଅ। ଆଗକୁ ପକେଇଲେ ଟିକେ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ଏତେ ମାତ୍ରାରେ ଯେ ଲୋକ ପୁରା ଅଛନ୍ତି, ତ ଆମେ ଭିତରକୁ ପଶି ବି ପାରୁନାହୁଁ। ତା ଭିତରେ ଲୋକ ପୁରା ଠେଲା ପେଲା ପୁରା ଲାଗିକି ରହିଛନ୍ତି। ମୋ ସାଙ୍ଗ ଖାଲି କହୁଛି, ଆମେ କେମିତି ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ? ତା ଭିତରେ ମୁଁ ତାଙ୍କୁ କହୁଛି, ରୁହ, ଆମେ ଯିବା। ତା ଭିତରେ ସମସ୍ତେ ତ ଯାଉଛନ୍ତି, ଆମେ ବି ଯିବା। ଦେଖନ୍ତୁ, ଏତେ ସାରା ଲୋକ, ଏତେ ସୁନ୍ଦର ଲାଗୁଛି। ମାନେ ଲୋକଙ୍କର ଗହଳି ଦେଖନ୍ତୁ। ଏଠି ତ ଓଡିଆ ଲୋକ ପୁରା ପ୍ରବଳ, ପୁରା ମାତିକି ରହିଛନ୍ତି। ମୁଁ ଖାଲି କହୁଛି, ନାଇଁ, ଆମ ଓଡିଶାରେ ବୋଧେ ଏତେ ଲୋକ ହୁଅନ୍ତି, କିନ୍ତୁ ନା, ଏଠି ତ ବେଙ୍ଗଲୋରରେ ଆହୁରି ତାଠୁ ଅଧିକ ଲୋକ। ଆଜି କାନାଡା ମାନଙ୍କର ତ ବେଶୀ। ଦେଖନ୍ତୁ, ସେମାନେ ତ ପୁରା ଗଭାରେ ପୁରା ଫୁଲ ଫୁଲ ଖୋସିକି ଆସିଛନ୍ତି। ଗଣେଶ ମୂର୍ତ୍ତି ଯଦି ଆପଣ ମାନେ ଥରୁଟିଏ ଦେଖିବେ ନା, ଆପଣଙ୍କ ଆଖି ପୁରା ଲାଖିକି ରହିଯିବ। ମୁଁ ତ ପୁରା ଦେଖିକି ପୁରା ଏତେ ଆଶ୍ଚର୍ଯ୍ୟ ହେଇଗଲି ଯେ ମୋ ଜୀବନରେ କେବେ ବି ଏମିତି ଏତେ ବଡ ମେଢ କେବେ ଦେଖି ବି ନଥିଲି। ମୋ ସାଙ୍ଗ ବି କହୁଛି, ଏତେ ସୁନ୍ଦର, ଏତେ ସୁନ୍ଦର, ଆଉ ତୁ ବି ଟିକେ ଭିଡିଓ କର। ମୁଁ କହୁଛି, ତା ଭିତରେ କେମିତି ମୁଁ କ୍ୟାମେରା ପକେଇକି ଭିଡିଓ କରିବି? ସେପଟେ ମୋ ସ୍ୱାମୀ ତାଙ୍କର ମୋବାଇଲ ଧରିକି ଭିଡିଓ କରୁଛନ୍ତି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ନା ମୂର୍ତ୍ତିଟି, ଆପଣ ମାନେ ଦେଖିଲେ ବି ଆପଣମାନଙ୍କ ଆଖି ପୁରା ଲାଖିକି ରହିଯିବ। ଏତେ ସୁନ୍ଦର ମୂର୍ତ୍ତି ମୋ ଜୀବନରେ ମୁଁ କେବେ ବି ଦେଖି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ଯାଇଛି। ଆପଣମାନେ ଦେଖନ୍ତୁ ଆଉ ଭିଡିଓଟିକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ସେମାନଙ୍କୁ ବି ଦେଖିବାର ସୁଯୋଗ ଦିଅନ୍ତୁ। ମୋ ସାଙ୍ଗ କୁଆଡେ ହଜିଗଲା ଯେ ମୁଁ ପାଉନାହିଁ। ସେତେବେଳେ ତ ମୋ ସ୍ୱାମୀ ହଜି ଯାଇଥିଲେ, ଏବେ କିନ୍ତୁ ମୋ ସାଙ୍ଗ କୁଆଡେ ତା ଭିତରେ ହଜି ଯାଇଛି। ମୁଁ ତାକୁ ବହୁତ ସାରା ଖୋଜୁଛି, କିନ୍ତୁ ପାଉ ହିଁ ନାହିଁ। ଦେଖନ୍ତୁ, ଏତେ ସାରା ଲୋକ ଯେ ଅଛନ୍ତି, ତା ଭିତରେ କିଏ କୋଉଠି ହଜି ଯାଉଛନ୍ତି, କେହି କୁଆଡେ ମିଳୁନାହାନ୍ତି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସତରେ ମୁଁ ଆସିଲି ବେଙ୍ଗଲୋରରେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ମାନେ ଏତେ ସୁନ୍ଦର ହେଇଛି ନା, ଆପଣ ମାନେ ବି ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏଇଠି ଶିବ ପାର୍ବତୀ ମୂର୍ତ୍ତି ଦେଖନ୍ତୁ, ସଜା ଯାଇଛି, କେତେ ସୁନ୍ଦର ହେଇଛି। ଆପଣ ମାନେ ବି ଦେଖନ୍ତୁ ଆଉ ଟିକେ ଭିଡିଓଟିକୁ ବି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଏତେ ଭିଡ ଭିତରେ ବି ମୁଁ କ୍ୟାମେରା ପକେଇ ପାରୁନାହିଁ, ଆଉ ମୋ ସ୍ୱାମୀ ପୁରା ତା ଭିତରେ କ୍ୟାମେରା ପୁରା ପକେଇକି ରଖିଛନ୍ତି। ମୁଁ ମୋବାଇଲ ହାତରେ ଧରିଛି, କିନ୍ତୁ ମୁଁ କ୍ୟାମେରା କିନ୍ତୁ ପକେଇ ପାରୁନାହିଁ। କେତେ ଗହଳି ଦେଖନ୍ତୁ, ତା ଭିତରେ ଠେଲା ପେଲା ହେଇକି ଯିବାକୁ ପଡୁଛି ଦେଖନ୍ତୁ। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। ଆଗକୁ ମୋ ଭିଡିଓ ଦେଖିବା ପାଇଁ ଜମା ବି ଭୁଲିବେନି।